ଆଜିର ଦିନଟା ଆରମ୍ଭ ହେଇଥିଲା ବାସ୍ ଏମିତି କିଛି ଖେଳକୁ ନେଇକି। ତ ବହୁତ ଦିନ ପରେ ଯେହେତୁ ଏ ଖେଳଟା ହେଲା, ଦେଖିବାକୁ ବହୁତ ମଜା ଲାଗୁଥାଏ। ଆଉ ରାତି ପଡ଼ିଲେ ଯେହେତୁ ମାଣବସା ହବ ନା, ତ ଏବେଠୁ ଚିତା ପକାଇବା କାମ ଆରମ୍ଭ କରାଯାଇଛି, ନହେଲେ ସରିବନି। ତ ଅଳ୍ପ କିଛି ଚିତା ମୁଁ ପକେଇ ନେଇଛି, ଆହୁରି ବହୁତ ସାରା କାମ ବାକି ଅଛି। ତା ସହିତ ଚିତା ପକେଇ ସାରିଲା ପରେ ଆମର ଯେହେତୁ ସବୁ ଫୁଲ ଲାଗିବ ଆମ ଦୁଆର ବନ୍ଧରେ, ତ ଫୁଲ ପକେଇବା ଏବେ ଗୁନ୍ଥା ଚାଲିଛି। ତ ଅଲମୋଷ୍ଟ ଏବେ ସରିବା ଉପରେ ହେଇଗଲାଣି। ଦେଖନ୍ତୁ, ଫୁଲମାଳ ଗୁନ୍ଥା ହେଉଛି। ଗୁନ୍ଥି ସାରିଲା ପରେ ବୋଉ ମାନେ ଦିନ ସାରା ଏତେ କାମ କରି ପୁରା ଟାୟାର୍ଡ ହେଇଯାଇଛନ୍ତି। ସନ୍ଧ୍ୟାରେ ସମସ୍ତଙ୍କୁ ଭୋକ। ତ ଏମିତି ଭାବୁ ଭାବୁ ହଠାତ୍ ଆସିକି ବରା, ପିଆଜି, ଆଳୁଚପ ପହଞ୍ଚି ଯାଇଛି। ତା ସହିତ ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ ଜିନିଷ ପହଞ୍ଚିଛି, ମିଠା। ମିଠା ତ ସମସ୍ତଙ୍କର ଫେଭରାଇଟ୍। ଆଉ ତା ସହ ଆପଣ ଯାହା ବି ଖାଆନ୍ତୁ ନା, ଲାଷ୍ଟକୁ ଟିକେ ଯଦି ମିଠା ଖାଇ ଦେଉଛନ୍ତି, ପୁରା ଆପଣଙ୍କୁ ପୁରା ଶାନ୍ତି ଲାଗିବ। ତ ମିଠା ଖାଇସାରିଲା ପରେ ପୁଣି ପ୍ଲାନ୍ ହେଲା କି ରାତିରେ କ'ଣ ଆଇଟମ୍ କରାଯିବ। ଯେହେତୁ କାଲି ଗୁରୁବାର ଅଛି ଆଉ ନନଭେଜ୍ ଆସିବାର ନାହିଁ, ତ ଭେଜ୍ ଉପରେ ଏବେ ମାର୍କେଟକୁ ନୂଆ ଆସିଛି ଆମର ଫୁଲକୋବି। ତ ଫୁଲକୋବି ଗରମ ଗରମ ଝୋଳ ସହିତ ରୁଟି, ଆଉ ଶୀତ ରାତିରେ ଆପଣ ଖାଆନ୍ତୁ ଆଉ ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।